ଏବଂ ଶିବସେନାର ବିଜେପି ନିର୍ବାଚନ ପ୍ରଚାରରେ ପ୍ରଥମ ଆଜି ମଇଦାନକୁ ଓହ୍ଲାଇଛନ୍ତି। ଏଠିକାର ପୁଅ, ଗାଁର ପୁଅ, ସୁକିନ୍ଦାର ପୁଅ ଡକ୍ଟର ପ୍ରଦୀପ ପ୍ରସାଦ ସିଧାସଳଖ କହିବି ଯେ ବିଜେପି ବିଧାୟକ କାହାକୁ ଦେବେ? ମୋଦୀ ସରକାରଙ୍କୁ ଦେବେ? ଗାଁର ପୁଅ ଟୁଟୁବାବୁ ତାଙ୍କୁ ଦେବେ ନା ଟୁଟୁବାବୁଙ୍କୁ ଦେବେ? ଯେ ବର୍ତ୍ତମାନ ଗାଁର ଜଣେ ମା କହୁଥିଲେ କି ଯେ ମୋଦୀ ସରକାରଙ୍କୁ ଭୋଟ ଦେବେ, ଗାଁର ପୁଅ ଟୁଟୁବାବୁ ତାଙ୍କୁ ଭୋଟ ଦେଇ ଅର୍ଥରେ କାହିଁ ସେ ଟୁଟୁବାବୁଙ୍କୁ ଦେବେ ମତ ଉପରେ ଦେବେ ଭୋଟ କାହିଁ ଦେବେ ଆପଣ? ଆଉ ଜଣେ ସଭାପତି କୁହ ସେ ବର୍ତ୍ତମାନ ସୁକିନ୍ଦାର ବିଜେପି ବିଧାୟକ ପ୍ରତି ଯାହା କହୁଥିଲେ ଡକ୍ଟର ପ୍ରଦୀପ ସାମନ୍ତ ଯେ ସୁକିନ୍ଦାର ବିକାଶ କେମିତି ପହଞ୍ଚିବ, ଏଠି ମୁଖ୍ୟ ସମସ୍ୟା ହେଲା ସ୍ଥାନୀୟ ନିଯୁକ୍ତି, ପାନୀୟ ଜଳ, ସ୍ୱାସ୍ଥ୍ୟ, ଗମନାଗମନ ଅନେକ ଅବହେଳିତ ଅବସ୍ଥାରେ ଦୀର୍ଘ 34 ବର୍ଷ କାଳ ଘଡ଼ାଇ ପିତା ପୁତ୍ର ଶାସନରେ ଅବହେଳିତ ଅବସ୍ଥାରେ ପଡ଼ିଯାଇଛି। ବର୍ତ୍ତମାନ ବିଜେପି ବିଧାୟକ ପ୍ରାର୍ଥୀ ଭାବେ ଡକ୍ଟର ପ୍ରଦୀପ ସାମନ୍ତ ସୁକିନ୍ଦାର ପୁଅ ସୁକିନ୍ଦାର ଲୋକ ଯାଇଛନ୍ତି। 2024 ନିର୍ବାଚନରେ କହିବା କଥା ସେ ବହୁ ମାତ୍ରାରେ ବିଜେପିରେ ଯେତିକି ପରେ ବିଧାନସଭାକୁ ଯାଇ ସୁକିନ୍ଦାର କିପରି ବିକାଶ ପହଞ୍ଚିବ, ସ୍ଥାନୀୟ ନିଯୁକ୍ତି, ପାନୀୟ ଜଳ, ଗମନାଗମନ, ସ୍ୱାସ୍ଥ୍ୟ ସବୁ ପହଞ୍ଚିପାରିବ ସେ ଆଶାରେ ଆଜି ନିର୍ବାଚନ ମୁଦ୍ଦାକୁ ଓହ୍ଲାଇଛନ୍ତି। ମୁଖ୍ୟ ନିର୍ବାଚନର ମୁଦ୍ଦା ହେଲା ସ୍ଥାନୀୟ ନିଯୁକ୍ତି, ପାନୀୟ ଜଳ, ଗମନାଗମନ, ଶିକ୍ଷା, ଏହି ମୁଦ୍ଦା ରଖି ଆଜି ସୁକିନ୍ଦାର ବିଧାୟକ ପ୍ରତି ଡକ୍ଟର ପ୍ରତିଫଳ ସମ୍ମାନ ଓହ୍ଲାଇଛନ୍ତି। କ୍ୟାମେରା ପର୍ସନ କେତେ ସଂଖ୍ୟାରେ ବର୍ତ୍ତମାନ ବିଜେପି ବିଧାୟକ ପ୍ରାର୍ଥୀ ଡକ୍ଟର ପ୍ରଦୀପ ସାମନ୍ତଙ୍କୁ ସମର୍ଥନ କରୁଛନ୍ତି, ତାଙ୍କର ସମ୍ପୂର୍ଣ୍ଣ
पानी स्वास्थ्य कमना दूर हम यही मुर्दा रखी आज निर्वाचन प्रचार को ओह्ल तेरे चबीश निर्वाचन जून एक विधानसभा को जा सुकिंदार दुख दूर करेंगे देखा बाकी रहा जाजपुर सुकिंदार संतोष मल्लिक। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।